ଲେଡ଼ିବର୍ଡ଼ ଏଣ୍ଟରଟେନମେଣ୍ଟର ଫାର୍ଷ୍ଟ ଭେଞ୍ଚର ଏଇଟା ଆମର ମ୍ୟୁଜିକ୍ ଆପଣମାନେ ଜାଣିଥିବେ ଘରେ ଘରେ ପରିଚିତ ତାଙ୍କର ମ୍ୟୁଜିକ୍ ଚ୍ୟାନେଲ୍ ଯେଉଁଥିରେ ସେମାନେ ମ୍ୟୁଜିକ୍କୁ ବହୁତ ପ୍ରମୋଟ୍ କରନ୍ତି ଫାର୍ଷ୍ଟ ଟାଇମ୍ ସେମାନେ ଫିଲ୍ମ ପ୍ରଡ଼କ୍ସନ୍ ଉପରେ ନିଜର କଣ୍ଟ୍ରୋଲ୍ ରଖିବାକୁ ଚେଷ୍ଟା କରିଛନ୍ତି ଫାର୍ଷ୍ଟ ପ୍ରଡ଼କ୍ସନ୍ ତାଙ୍କର ଏଇଟା ସୋ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି ବହୁତ ନର୍ଭସ୍ ଫିଲ୍ ହୁଏ ଓବିୟସ୍ଲି ବଟ୍ ଏବେ ସୁଟିଂ ଚାଲିଛି ତ କାମ ଉପରେ ଅଧିକ କନ୍ସନ୍ଟ୍ରେଟ୍ କରାହେଉଛି ଫିଲ୍ମ ସରିଲା ପରେ କେମିତି କ'ଣ ପ୍ରମୋଟ୍ କରାହେବ କ'ଣ ହେବ ତା'ର ଗୋଟେ ଅଲଗା ଟେନସନ୍ ଥାଏ ସୋ ଟୁ ସବମିଟ୍ ଅପ୍ ମୋତେ ବହୁତ ଭଲ ଲାଗୁଛି ଏଇ ୟୁନିଟ୍ ଏଇ ଷ୍ଟୋରୀ ଲାଇନ୍ ଯେଉଁ ମୋ କ୍ୟାରେକ୍ଟର୍ ରହିଛି ସବୁ ସରପ୍ରାଇଜ୍ ରହିଛି ଏବେ କିଛି ବି ମୁଁ ରିଭିଲ୍ କରିବିନି ଧୀରେ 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 ସବୁ ରିଭିଲ୍ ହେବ ଆଣ୍ଡ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆମର 50% ତ ପାଖାପାଖି ସରି ଆସିଲାଣି ଆହୁରି ଅଛି ବାକି 50% ଆଜି କ୍ଲାଇମାକ୍ସ ସୁଟିଂ ଚାଲିଛି ତ କ୍ଲାଇମାକ୍ସ ହେଲେ ଆପଣ ଜାଣିଥିବେ ଯେ ପୁରା ଅଲମୋଷ୍ଟ ଅଲ୍ ଦ କ୍ୟାରେକ୍ଟର୍ସ ପ୍ରେଜେଣ୍ଟ ଥାନ୍ତି ତ ଆଜି ସେମିତି ସବୁ ଅଛୁ ମଜା କରୁଛୁ ମସ୍ତି କରୁଛୁ ସିନ୍ ଚାଲିଛି ତା ଭିତରେ ଖାଇବା ପିଇବା ଚାଲିଛି ମଜା ଚାଲିଛି ତ ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମ ପ୍ରଫେସନ୍ ଗୋଟିଏ ମଜା ଜିନିଷ ଥାଏ ଯେ ଘରୁ ଛାଡ଼ିକି ଆସିଲା ପରେ ଏଇଟା ଆମର ଗୋଟେ ସେକେଣ୍ଡ ଫ୍ୟାମିଲି ହୋଇଯାଏ ଏଇଠି ଆସିକି ସକାଳୁ ରାତି ଯାଏ ଖଟି ଖାଇବା ପିଇବା ମଜା କରିବା ଗପସପ କରିବା ସବୁକିଛି ବହୁତ ଭଲ ଥାଏ ଆଣ୍ଡ ଏଇଠି ବହୁତ ରେସ୍ପେକ୍ଟେଡ୍ ଆର୍ଟିଷ୍ଟମାନେ ଅଛନ୍ତି ବହୁତ ଜଣ ଅଛନ୍ତି ସବ୍ୟଙ୍କ ସହିତ ଏଇଟା ମୋର ଥାର୍ଡ଼ ଫିଲ୍ମ ସଲିଲ ଦା ଅଛନ୍ତି ବିଦୁସ୍ମିତା ଦିଦି ଅଛନ୍ତି ବର୍ତ୍ତମାନ ସବୁଠି ଗୋଟେ ଜିନିଷକୁ ନେଇକି ଚର୍ଚ୍ଚା ମାଲ ମହୁ ଜୀବନ ମାଟି ଏଇ ଯେଉଁ ନାଁଟା ବହୁତ ଲୋକଙ୍କୁ ଜଣା ଅଛି ବହୁତ ଲୋକଙ୍କୁ ଜଣା ନାହିଁ ବହୁତ ଲୋକ ବୁଝିପାରୁଛନ୍ତି ବହୁତ ଲୋକ କହୁଛନ୍ତି ୟା ମାନେ କ'ଣ ତ ବର୍ତ୍ତମାନ ସେଇଟା ହିଁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯେ ବର୍ତ୍ତମାନ ଯେଉଁମାନେ ଜାଣିଛନ୍ତି ସେମାନେ ତ ପୁରା ତା'ର ମଜା ନେଉଛନ୍ତି ଯେଉଁମାନେ ନ ଜାଣିଛନ୍ତି ସେମାନେ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ମାଲ ମୁଁ ଜୀବନ ମାଟିର ଅର୍ଥ କ'ଣ ତ ଆମେ ବି ସେ ଯେଉଁ କ୍ୟୁରିଓସିଟିଟାକୁ ଆସ୍ତେ ଆସ୍ତେ ଆମେ ଜୀବନ ମାଟି ଦେଖିଲେ ତ ଏଇଟା ହେଉଛି ଘଟଣା ଡାଇରେକ୍ଟର ସାର୍ ବି ଆସିକି ମଝିରେ ମାନେ ସେ ମାଲ ମୋ ଜୀବନ ମାଟିଟାକୁ ଦେଇଦେଇକି ପଳେଇଲେ ଏଇଟା ହେଉଛି ଗୋଟେ ବର୍ତ୍ତମାନ ଆସ୍ତେ ଆସ୍ତେ ଗୋଟେ ଭାଇରସ୍ ଭଳିଆ ସବୁଆଡ଼େ ପଶି ପଶି ଗଲାଣି ଆଉ ଯେତିକି ଆମେ ଦିନ ଆଗେଇ ଆଗେଇ ଯିବ ସେତେ ଅଧିକ ଆପଣମାନେ ଜାଣିପାରିବେ ଯେ ମାଲ ମୋ ଜୀବନ ମାଟିର ଅର୍ଥଟା କ'ଣ ଆଉ ଆପଣ ଯେତେ ସର୍ଚ୍ଚ କରିବେ ଯେତେ ଯେତେ ଚେଷ୍ଟା କରିବେ ଜାଣିବା ପାଇଁ ସେତେ ଅଧିକ ଆପଣ ଜାଣିପାରିବେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଯେଉଁ ଫେମସ୍ ଯୋଡ଼ି ମାନେ ଆମର ଡାଇରେକ୍ଟର ରମେଶ ରାଉତ ଆଉ ସବ୍ୟସାଚୀଙ୍କ ଯୋଡ଼ିକୁ ନେଇକି ଆପଣମାନେ ଏତେ ଭଲ ପାଇବା ଦେଇଥିଲେ ଟୋକାଟା ଫସି ଯାଇଥିଲା ସବୁ ଓଡ଼ିଶାକୁ ଆମେ ମାନେ ଫସାଇବାରେ ସକ୍ଷମ ହୋଇଥିଲୁ ସେଇ ରମେଶ ଆଉ ମୁଁ ଆମ ଟୋଟାଲ୍ ଟିମ୍ ଏଗେନ୍ ଲାଗିପଡ଼ୁଛୁ ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଗୋଟେ ପରସେଣ୍ଟ ବି ଢିଲା ଛାଡ଼ିବୁନି ଯେମିତି ଆପଣଙ୍କୁ ହଲ୍ରେ ଗୋଟେ ସେକେଣ୍ଡ ବି ଲୁଜ୍ ଲାଗିବନି ପ୍ରତ୍ୟେକ ମୋମେଣ୍ଟରେ ଆପଣ ହସିବେ ଏନ୍ଜ୏ଏ କରିବେ ଏଣ୍ଟରଟେନ୍ ହେବେ ଆଉ ସିନେମା ହଲ୍ରୁ ବାହାରିଲା ବେଳକୁ ଆପଣଙ୍କ ମୁଣ୍ଡରେ ସେଇ ଜିନିଷଟା ବାରମ୍ବାର ରିପିଟ୍ ହେଉଥିବ ଯାହା ହଉ ଫିଲ୍ମଟା ଦେଖିଦେଇଛି ଯଦି ଫିଲ୍ମଟା ନ ଦେଖିଥାନ୍ତି ତାହେଲେ ମୋ ଜୀବନଟା ମାଟି ହେଇଯାଇଥାନ୍ତା ଏଇ ଫିଲ୍ମଟା ନୋ ଡାଉଟ୍ ଆରମ୍ଭରୁ ଶେଷ ଆପଣଙ୍କୁ ହସେଇ ହସେଇ ଆମେ ବେଦମ କରିବୁ କିନ୍ତୁ ଯଦି ଆପଣ ଭାବୁଥିବେ ଯେ ଏଇଟା କେବଳ ଗୋଟେ କମେଡ଼ି ଫିଲ୍ମ ହେଇଥିବ ତାହେଲେ ଆପଣ ଭୁଲ ଆଉ ଏଇ ଫିଲ୍ମରେ କମେଡ଼ି ସହିତ ବହୁତ ଗୋଟେ ଷ୍ଟ୍ରଙ୍ଗ୍ ମେସେଜ୍ ଆମେ ଦେଇଛୁ ବହୁତ ଇମୋସନ୍ ୟା ଭିତରେ ଅଛି ଆଉ ସେ ଇମୋସନ୍ଟା ଫିଲ୍ମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ୟାରି ହେଉଛି
ତ ଗୋଟେ ବଢ଼ିଆ ବାଲାନ୍ସଡ୍ ୱେରେ ଫିଲ୍ମଟିକୁ ବନା ହେଉଛି। ଆଉ ଏଇ ଫିଲ୍ମରେ ରିକ୍ୱାୟାରମେଣ୍ଟ ଥିଲା ଯେଉଁମାନେ ବିଭିନ୍ନ ଭିନ୍ନକ୍ଷମ ଚରିତ୍ରମାନଙ୍କୁ ଯେଉଁମାନଙ୍କୁ ଦେଖିଲେ କେବେ ଆପଣ ଭାବିପାରିବେନି ଯେ ଏମାନଙ୍କୁ ନେଇକି କମର୍ସିଆଲ ଫିଲ୍ମ ତିଆରି ହେଇପାରିବ, କିନ୍ତୁ ସେଇ ଭିନ୍ନକ୍ଷମ ଆମେ ଯେଉଁ ଅଡ଼ିସନ୍ କରିଥିଲୁ ତା ଭିତରୁ ଯେଉଁ 22 ଜଣ ପିଲାଙ୍କୁ ଆମେ ବାଛିଛୁ ତା ଭିତରୁ ପାଖାପାଖି 7 ଜଣ ଖଣ୍ଡେ ଆମର ସିନ୍ସରେ ଅଛନ୍ତି ଆଉ ବାକି ପିଲାମାନେ ଡ୍ୟାନ୍ସରେ ଅଛନ୍ତି। ତ ସେମାନଙ୍କୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଆରେ ବାପରେ ଏମାନେ ଏତେ ବଢ଼ିଆ ହସେଇ ପାରୁଛନ୍ତି ଆମକୁ, ଏମାନେ ଏତେ ବଢ଼ିଆ ଆମକୁ ମାନେ ଏଣ୍ଟରଟେନ୍ କରିପାରୁଛନ୍ତି। ତ ସେଇ ଜିନିଷଟା ଆମେ ଗୋଟେ ନୂଆ ଝଟକା ଦେବୁ ଯେ ସେଇ ଭିନ୍ନକ୍ଷମ ଯେଉଁମାନଙ୍କୁ ଆମେ କହୁ କି ସେମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ସେମାନେ ଆମକୁ ଆଗକୁ ନେଇପାରିବେନି ତାଙ୍କର ନାଁକୁ, ତ ସେଇ ଜିନିଷଟାକୁ ସେମାନେ ଏଥର ପ୍ରୁଭ୍ କରିକି ଦେଖେଇବେ ଯେ ଭିନ୍ନକ୍ଷମ କିମ୍ବା ଯାହାକୁ ଆମେ କହୁଛୁ ସ୍ପେଶାଲି ଏବୁଲ୍ଡ କିଡ୍ସ କିମ୍ବା ଲୋକମାନେ ସେମାନେ ବି ସମସ୍ତଙ୍କ ସାଙ୍ଗରେ ସମାନ ଆଉ ସେମାନେ ବି ଦେଖେଇ ପାରିବେ ସେଲିବ୍ରିଟି ହେଇକରି। ମାଲ ମୋ ଜୀବନ ମାଟି ଯେମିତି ନା ସେମିତି ଏ ଚଳଚ୍ଚିତ୍ରଟି, ଏଥିରେ ମାଲ ହେଉଛନ୍ତି ଆମ ଦର୍ଶକ ବନ୍ଧୁମାନେ, ଆମ ଭଗବାନମାନେ, ଆପଣମାନେ ହିଁ ମହୁ ଏବଂ ଜୀବନ ମାଟି କରୁଛୁ ଆମେ ଟେକ୍ନିସିଆନ୍ ମାନେ, ଆମେ ଆମ ନିର୍ଦ୍ଦେଶକ ରମେଶ ବାବୁ, ଆମ ହିରୋ, ଆମର ସାଥୀ କଳାକାରମାନେ ଏବଂ ମୁଁ ଅଭିଜିତ ମଜୁମଦାର ମ୍ୟୁଜିକ୍ ଡାଇରେକ୍ଟର, ଆମର ସିଙ୍ଗରମାନେ ଡକ୍ଟର ନିର୍ମଳ ନାୟକ ଗୀତିକାର, ଆମେ ସବୁ ଜୀବନଟାକୁ ମାଟି କରିକି ଆପଣଙ୍କୁ ମହୁ ଦେଉଛୁ। ଆପଣମାନେ ମହୁକୁ ଏନ୍ଜୟ କରନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ। ତେବେ ନୂଆବର୍ଷ ପାଇଁ ୟାଠୁ ଭଲ ଗିଫ୍ଟ ଆଉ କ'ଣ ହେଇପାରେ, ମୋତେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟି ମିଳିଛି ଏବଂ ଆଉ ଗୋଟେ କଥା ହେଉଛି ଆମର ମ୍ୟୁଜିକ୍ ଭଳିଆ ଗୋଟେ ବଡ଼ ଫାର୍ମ ଚଳଚ୍ଚିତ୍ର ସଂସ୍ଥାକୁ ଆସିଲେ ଚଳଚ୍ଚିତ୍ର କରୁଛନ୍ତି, ଏଇଟା ଗୋଟେ ଖୁସିର କଥା। ବିକଜ ଗୋଟେ ଚଳଚ୍ଚିତ୍ର ହେଲେ 500 ପରିବାର ଚଳେ ଏବଂ ଏଥିରେ ଗୀତଗୁଡ଼ିକ ଭାରି ହ୍ୟୁମରସ୍ କମେଡ଼ି ଗୀତଗୁଡ଼ିକ ଆମେ କରିଛୁ। ଏ ସବଜେକ୍ଟ ଯେମିତିଆ, ଏ ସବଜେକ୍ଟର ନାୟକ ହେଉଛନ୍ତି ମାଇକେଲ ବ୍ୟାଣ୍ଡବାଲା, ବ୍ୟାଣ୍ଡ ପାର୍ଟି ଜଣେ ତାଙ୍କର ବ୍ୟାଣ୍ଡ ପାର୍ଟିର ମ୍ୟାନେଜର ଏବଂ ଆଜ୍ ଇଫ୍ ଅଭିଜିତ ମଜୁମଦାର ଜଣେ ବ୍ୟାଣ୍ଡ ବାଜା ବାଲା ମାର୍କା ମ୍ୟୁଜିକ୍ ଡାଇରେକ୍ଟର। ତେଣୁ 3 ନାଗଝିନାକଡ଼ି ଗୀତ ଅଛି, ଗୋଟେ ଟାଇଟଲ୍ ସଙ୍ଗ ଅଛି ଏବଂ ତା ଛଡ଼ା ଦୁଃଖ ଗୀତଟି ମଧ୍ୟ ସେ ଦୁଃଖରେ ଗାଉନି, ସିଏ ବାଜା ବଜେଇ ବଜେଇ ଗାଉଛି, ହସି ହସିକିରି ଗାଉଛି। ତେଣୁ ମୋଟ କହିବାକୁ ଗଲେ 5 ଆମେ ଫାଷ୍ଟ ବିଟ୍ ଗୀତ ରଖିଛୁ ଏବଂ ଗୋଟେ ଆଜ୍ ଇ ରୋମାଣ୍ଟିକ୍ ଗୀତ ଆମର ଯେମିତି ଥାଏ ରଖିଛୁ। ଓଡ଼ିଶାର ସବୁଯାକ ନାମୀ ଦାମୀ କଳାକାର ଯେମିତି ସ୍ୱୟଂ ପାଢ଼ୀ ହେଲେ, ସତ୍ୟଜିତ, ତାରିକ ଅଜିଜ ଏବଂ ହ୍ୟୁମାନ ସାଗର, ସମସ୍ତେ କଣ୍ଠଦାନ କରିବାର ଚାନ୍ସେସ୍ ଅଛି ଯେମିତି କମ୍ପୋଜିସନ୍ ଗୁଡ଼ା ବାହାରିଲାଣି ଏବଂ ବୋଧେ ମୋ ପାଳି ବି ଏଥର ପଡ଼ିପାରେ ଗୋଟେ ଗୀତ ମୁଁ ମଧ୍ୟ ଗାଉଛି। ଓଭରଅଲ୍ ଭାରି କମେଡ଼ି ସବଜେକ୍ଟଟି ହେଇଛି ଏବଂ ସବୁଯାକ ଆମର ଯେଉଁ ଅଛନ୍ତି ମାଲ୍ମାନେ, ମାନେ ଆମର ନାୟକ ସବ୍ୟସାଚୀ, ଆମର ସଲିଲ ଦା ଏବଂ ଆମ ଭିଲିଆନ, ଆମ ସବୁ ସବୁ କମେଡ଼ି, ସମସ୍ତେ କମେଡ଼ି, ଆମର ହିରୋଇନ୍ ଏଲିନା, ବହୁତ ସୁନ୍ଦର ପରିବାର ଭଳିଆ ଲାଗୁଛି, ମଜା ଲାଗୁଛି। ଏବଂ ଆଜି ଶୀତ ରାତିରେ ମୁଁ ଆସିଛି ଏଠି ସୁଟିଂର ଏନ୍ଜୟ କରିବା ପାଇଁ, ମୋ ଗୀତଟା କେମିତି ହେଉଛି, ସୁଟିଂ କେମିତି ହେଉଛି, କ'ଣ ହେଉଛି, ଆହୁରି ଇନଭଲ୍ଭ ହେଲେ ଆହୁରି ଭଲ ଜିନିଷ ବାହାରିବ। ତେଣୁ ମୋତେ ଆଶୀର୍ବାଦ କରନ୍ତୁ ନୂଆବର୍ଷରେ ଯେମିତି ଆମର ଏ ୟୁନିଟ୍ଟି କାମ ଭଲ ରେଜଲ୍ଟ ଦେବ। ଆଉ ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଏ ଯେଉଁ ସେତୁ ନିର୍ମାଣ, ଏ ଯେଉଁ ଚଳଚ୍ଚିତ୍ର ନିର୍ମାଣରେ ମୁଁ ମୋର ଛୋଟ ପାର୍ଟ ସଙ୍ଗୀତକୁ ନେଇ ବହୁତ ଆଶାବାଦୀ, ମୋତେ ଆଶୀର୍ବାଦ କରନ୍ତୁ। ଥ୍ୟାଙ୍କ ୟୁ। ହାଇରେ ନ ନିତୋର ନିନ୍ଦିଆ ରାତି ସାରା ମୋର ବିନ୍ଧିଆ ଉଡ଼େଇ ନେଲା। ଥ୍ୟାଙ୍କ ୟୁ। ନମସ୍କାର, ମୁଁ ରମେଶ ରାଉତ ଆଣ୍ଡ ସି ଇଜ୍ ଲଭ୍ଲି, ଆପଣମାନେ ତ ଜାଣିଥିବେ ବ୍ରାକେଟ୍ରୁ ଅରୁ। ଫାର୍ଷ୍ଟ ଅଫ୍ ଅଲ୍ ମାଲ୍ ମୁଁ ଜୀବନମାଟି ଆଣ୍ଡ ଛତିଶଗଡ଼ି ଦୁଇଟା ଲାଙ୍ଗୁଏଜ୍ରେ ଫିଲ୍ମ ଆମେ ତିଆରି କରୁଛୁ। ବହୁତ ହି ମାନେ ଗୋଟିଏ ୱାର୍ଡ଼ରେ କହିବାକୁ ଗଲେ କମିକ୍ ଭରପୁର ଅଛି। ଆଉ ଆମ ହିରୋଇନ୍ମାନଙ୍କ ଗେଟଅପ୍ ଦେଖି ଆପଣ ଜାଣିପାରୁଥିବେ କି ଫିଲ୍ମ କେମିତି ହେଇଥିବ, ସେ ଦେଖାଯାଉଛନ୍ତି ଯେମିତି, ଫିଲ୍ମ ବି ମଧ୍ୟ ସେମିତି। ସୋ ଦ୍ୟାଟ୍ ପ୍ରତ୍ୟେକ ଫିଲ୍ମରେ ଯେମିତି ଗୋଟେ ନୂଆ ନୂଆ ସବୁ ଛୁଙ୍କ ଥାଏ, ତ ଟାଇଟଲ୍ରୁ ବୁଝିପାରୁଥିବେ ଏଥିରେ କ'ଣ ଛୁଙ୍କ ଅଛି, ଟାଇଟଲ୍ଟା କହିଦେଲେ ଠିକ୍ ହେବନି, ତେଣୁକରି ଆପଣମାନଙ୍କୁ ଥିଏଟର୍କୁ ଆସିବାକୁ ପଡ଼ିବ। ଥ୍ୟାଙ୍କ ୟୁ।